ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ମାମା ମାମୁନି ଚ୍ୟାନେଲକୁ। ମାମା ମାମୁନି, ଆପଣ ଜାଣିଥିବେ ମାମା ମାମୁନି ବୋଲି। ମାମା ମାମୁନି ହେଉଛନ୍ତି ମୋ ଝିଅ। ସେମାନେ ଚ୍ୟାନେଲ କରିବା ପାଇଁ ଚାହୁଁଥିଲେ, କିନ୍ତୁ ବଟ୍ ତାଙ୍କ ପାଠ ପଢ଼ା ବାଧା ସୃଷ୍ଟି କରୁଛି। ଫଳରେ ସେମାନେ କିଛି ଭିଡ଼ିଓ କରିକି ଆପଣମାନଙ୍କ ସହିତ ଛାଡ଼ି ପାରୁନାହାନ୍ତି। ସେମାନେ ବି ସତେ ଛୋଟ ପିଲା, ସେମାନେ କିଛି ବି ଭିଡ଼ିଓ କରିକି ଦେଖେଇ ପାରିବେନି। ସେଥିପାଇଁ ସେ କହିଲେ, "ମା, ତୁ କିଛିଟା କର, ତୁ ଆମ ଚ୍ୟାନେଲରେ ଆସ, କିଛିଟା କର, କିନ୍ତୁ ତୁ ଦେଖା, ତୁ ଭିଡ଼ିଓ କର, ଆମ ଚ୍ୟାନେଲ ଭିତରେ ରହ, ଚ୍ୟାନେଲଟା କଟିଯିବ କାହିଁକି, ତୁ କର।" ଆପଣମାନେ ବି ଭିଡ଼ିଓ କରୁଛନ୍ତି, ମୁଁ ଦେଖୁଛି। ମୋ ଭିଡ଼ିଓ ଆପଣଙ୍କୁ ଭଲ ନ ଲାଗିପାରେ, କିନ୍ତୁ ଆପଣମାନଙ୍କର ଦେଖିକି ମୋତେ ବି ଟିକେ ଉତ୍ସାହିତ ଲାଗୁଛି। ମୁଁ କରିବି, କିଛିଟା ଦେଖେଇବି। ତେଣୁ ଆପଣ ଭଲ ପାଇବେ, ଆପଣ ମୋତେ ସପୋର୍ଟ କରିବେ ନ କରିବେ, ଏଟା ଆପଣଙ୍କ ଉପରେ ନିର୍ଭର କରୁଛି। ମୁଁ ଯେଉଁ ଚ୍ୟାନେଲରେ ଆପଣ କରୁଛି କି ଯାହା ବି, କେଉଁ ଦିନ କିଛିଟା ବି ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି କରି ଡେଲିରେ ଡେଲିରେ ଯେଉଁ କାମ ମୋତେ ଆସେ କି ଯେଉଁ କାମ ମୁଁ କରୁଛି, ଆପଣମାନଙ୍କୁ ନିଶ୍ଚୟ ଦେଖିବା ପାଇଁ ଚେଷ୍ଟା କରିବି। ତେଣୁ ଆପଣଙ୍କ ଭଲ ପାଇବା। ମାମା ମାମୁନି ବି ବଟ୍ କିନ୍ତୁ ସେମାନେ କରିପାରୁନାହାନ୍ତି, କିନ୍ତୁ ତାଙ୍କ ଟାଇମ୍ ହେଲେ ସେ ବି କରିବେ। ମୋ ଦୁଇ ଦୁଇ ଝିଅ, ଆପଣ ଜାଣିଥିବେ ମାମା ମାମୁନି, ସେମାନେ ପାଠ ପଢ଼ିବା ପାଇଁ ମୁଁ ମନା କଲି। ମୁଁ କହିଲି, "ହଉ, ତୁମ ଚ୍ୟାନେଲକୁ ମୁଁ ଆଗକୁ ନେବା ପାଇଁ ଚେଷ୍ଟା କରିବି। ଆପଣ ତୁମେ ତ କିଛି କରିପାରୁନ।" ମୋ ସାନ ଝିଅର ମୁଁ ଡ୍ୟାନ୍ସ କରିକି ଆପଣ ଛାଡ଼ିଦିଅ, ଆପଣ ଭଲ ନ ଲାଗିପାରେ। ସେମାନେ କରିବା ପାଇଁ ଛୁଆ ଆଗ୍ରହ କରିବା ଦୋଷରୁ ମୁଁ ସେ ଚ୍ୟାନେଲକୁ ଆଗକୁ ନେବା ପାଇଁ ଚାହୁଁଛି। ତେଣୁ ଆପଣଙ୍କର ସପୋର୍ଟ ମିଳିଲେ ମୁଁ ଆଗକୁ ଯାଇପାରିବି। ଆମ ଘରର ସମସ୍ତ ଚ୍ୟାନେଲକୁ, ସମସ୍ତ ଭିଡ଼ିଓ ସମସ୍ତଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି ଓ କିଛି ନା କିଛି ସେ ଡେଲି ଡେଲି ରୁଟିନ୍ ନିପୁଣ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବି। Okay, bye. ମୁଁ ଯେଉଁ ଚ୍ୟାନେଲ ବି କରିବି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ଯେଉଁ ହାଏ, ହ୍ୟାଲୋ, ନମସ୍କାର, welcome to my channel. ମୁଁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖ, ଆଜି ଆମ ଘର ପରିବାର ସବୁ ମିଶିକି ଆମେ ସେଠି କେମିତି ଗପସପ କରୁଛୁ। ଏଇ ଆମ ନାନା ହେବେ, ସେ ହାଏ କୁହ। ଏଠି ଖୁଡ଼ି ହେବେ, ଇଏ ଆମ ବଡ଼ ନଣନ୍ଦ ହେବେ। ସିଏ ବେଶୀ କିଛି କଥାବାର୍ତ୍ତା କରନ୍ତିନି, କିନ୍ତୁ ବହୁତ ଲାଜ କରନ୍ତି, ସେଥିପାଇଁ ସେ କିଛି କହୁନାହାନ୍ତି, ଚୁପଚାପ। ଆପଣମାନେ ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ଦାଣ୍ଡ ଖଣ୍ଡ ପୁରା ଓଦା। ଦେଖନ୍ତୁ, ଦୃଶ୍ୟ କେମିତି ଦେଖାଯାଉଛି। ଆମ ଛୁଆମାନେ ଟ୍ୟୁସନ୍, ମୋ ଦୁଇ ଝିଅ ଟ୍ୟୁସନ୍ ଯାଇଛନ୍ତି, ଏତେବେଳ ଯାଏଁ ଘରକୁ ଆସିନାହାନ୍ତି। ମୁଁ ପଦାରେ ଠାରେ ଠିଆ ହେଇ ତାଙ୍କମାନଙ୍କୁ ଅପେକ୍ଷା କରୁଛି, କେତେବେଳେ ଆସିବେ। ଛୁଆମାନେ କେମିତି ଓଦା ହେଇକି ଟ୍ୟୁସନ୍ରୁ ଆସିଗଲେ, ପୁରା ଓଦା ହେଇଯାଇଛନ୍ତି, ପୁରା ଭିଜି ଯାଇଛନ୍ତି।